ନମସ୍କାର। ଆଜି ହେଉଛି ନଭେମ୍ବର 9 ତାରିଖ, ରବିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକେଇବା। ଓଡ଼ିଶାକୁ ନୀତିନ ଗଡ଼କରୀ ଭେଟି ଦେଲେ 1000 କୋଟିର ପ୍ରକଳ୍ପ। ଭୁବନେଶ୍ୱରରେ ଭାରତୀୟ କଂଗ୍ରେସ ସମ୍ମିଳନୀର ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କରିଛନ୍ତି। ସାରା ଦେଶ ପାଇଁ ଉନ୍ନତ ସଡ଼କ ନକ୍ସା ତିଆରି ଓ ସଡ଼କ ସୁରକ୍ଷାକୁ ସର୍ବୋଚ୍ଚ ଗୁରୁତ୍ୱ ଦେଇଛନ୍ତି। ସଡ଼କ ନିର୍ମାଣ ପାଇଁ ଅର୍ଥର ଅଭାବ ନଥିବା ସତ୍ତ୍ୱେ ବିଳମ୍ବିତ ନିଷ୍ପତ୍ତିକୁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଓଡ଼ିଶା ପାଇଁ 1000 କୋଟି ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା କରି ଗାଡ଼ି ଆଣିବାର ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 2029 ସୁଦ୍ଧା ଓଡ଼ିଶାରେ 1000 କିମି ସଡ଼କ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଳୟ ରଚିବ ଭାରତର ଦିବ୍ୟାସ୍ତ୍ର। ଭାରତ ଅପରେସନ ସିନ୍ଦୁର ପରେ ନିଜ ପ୍ରତିରକ୍ଷା ବ୍ୟବସ୍ଥାକୁ ଆଧୁନିକ କରୁଛି ଏବଂ ଅଗ୍ନି ଭିଆଇ ନାମକ ନୂଆ ଆଇସିବିଏମ୍ କ୍ଷେପଣାସ୍ତ୍ର ବିକଶିତ ହେଉଛି, ଯାହା 10,000ରୁ 12,000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଅଗ୍ନି ଭିଆଇ ଚୀନ, ପାକିସ୍ତାନ, ତୁର୍କୀ ପର୍ଯ୍ୟନ୍ତ ହିଟ୍ କରିପାରିବ ଏବଂ ଏହା ଅଗ୍ନିଭି ଠାରୁ ବହୁତ ଶକ୍ତିଶାଳୀ। ରକ୍ଷାମନ୍ତ୍ରୀ କହିଛନ୍ତି ଯେ ଏସ୍ ବିନା 400ର ଅଧିକ ୟୁନିଟ୍ ଭାରତ କିଣିପାରେ ଏବଂ ଏସ୍ ବିନା 57 ଯୋଦ୍ଧା ବିମାନ ଭାରତରେ ଉତ୍ପାଦନ ବିଷୟରେ ଆଲୋଚନା ଚାଲିଛି। ଡିଆରଡିଓ ନୂତନ ପରମାଣୁ ସକ୍ଷମ ସବମେରିନ୍ ଏବଂ ପାଣିତଳ କ୍ଷେପଣାସ୍ତ୍ର ବିଓ 5 କେ ବିନା 15 ଉପରେ କାମ କରୁଛି। ଭାରତ ସ୍ୱଦେଶୀ ଡ୍ରୋନ୍ ପ୍ଲାଟଫର୍ମ ବିକଶିତ କରୁଛି, ଯାହା ନିରୀକ୍ଷଣ ଓ ଆକ୍ରମଣ ଉଭୟ କାମେ ବ୍ୟବହୃତ ହେବ। ପ୍ରତିରକ୍ଷା ଉଦ୍ୟୋଗକୁ ସ୍ୱଦେଶୀ କରିବା ପାଇଁ ଆଗାମୀ ବର୍ଷ ଭିତରେ ସମସ୍ତ ଲଢ଼ୁଆ ଜେଟ୍ ଭାରତରେ ଉତ୍ପାଦନ ହେବ। ଏହା ସ୍ୱାବଲମ୍ବନ, ନିଯୁକ୍ତି ବୃଦ୍ଧି ଏବଂ ପ୍ରତିରକ୍ଷା ଶକ୍ତିକୁ ଅଧିକ ମଜବୁତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାଳକୁ ଖସି ପଡ଼ିଲା ଅଭିନେତା ଅଶ୍ରୁମୋଚନଙ୍କ। ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର ସୁଟିଂରୁ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱର ପଟିଆ କଳାଝରି ସାଇପନ ନିକଟରେ କାରଟି ନାଳରେ ଖସି ପଡ଼ିଥିଲା। କାର ସମ୍ମୁଖକୁ ହଠାତ୍ କୁକୁର ପଶିବାରୁ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ତେବେ ସୌଭାଗ୍ୟବଶତଃ ଅଶ୍ରୁମୋଚନ ମହାନ୍ତି ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ସମ୍ବନ୍ଧରେ ସୂଚନା ମିଳିବା ସହ ଯାଞ୍ଚ ଚାଲିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ 800 ଟଙ୍କାରେ ବିକ୍ରି ହେଉଛି ରସୁଣ, ଚିନ୍ତାରେ ଗ୍ରାହକ। ପାକିସ୍ତାନରେ ପୁଣି ଥରେ ମୁଦ୍ରାସ୍ଫୀତି ବୋମା ଫୁଟିଛି ଓ ଅଟା, ଚାଉଳ, ଡାଲି, ଟମାଟୋ, ପିଆଜ, ରସୁଣ ଭଳି ପ୍ରମୁଖ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଟମାଟୋ ଏବଂ ଅଦା କିଲୋ ପିଛା 700 ଟଙ୍କା, ରସୁଣ 800 ଟଙ୍କା, ପିଆଜ ଉଧଦରୁ 350 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଚାଉଳ, ଡାଲି ଏବଂ ମଇଦାର ମୂଲ୍ୟ ମଧ୍ୟ ବେପରୁଆ ଭାବରେ ବଢ଼ି ଉର୍ଫଦରୁ 400 ଟଙ୍କା ପ୍ରତି କିଲୋକୁ ପହଞ୍ଚିଛି। ଉଚ୍ଚ ମୂଲ୍ୟରେ ଜନସାଧାରଣ ଦିନ ଭୋଜନ ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି ଏବଂ ସରକାରକୁ ଦୋଷ ଦେଉଛନ୍ତି। ସୀମାରେ ଉତ୍ତେଜନା ଓ ରାଜନୈତିକ ଅସ୍ଥିରତା ଯୋଗୁଁ ପରିସ୍ଥିତି ଆଉ ଅଧିକ ଗମ୍ଭୀର ହୋଇଛି। ଟମାଟୋ ନ ମିଳିବାରୁ ପାକିସ୍ତାନୀମାନେ ଭାରତରୁ ଆସୁଥିବା ଟମାଟୋକୁ ମଧ୍ୟ ମନେ ପକାଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା 2026 ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଗଲା। ରେଗୁଲାର ଓ ଏକ୍ସ ରେଗୁଲାର ଦୁହେଁ ପ୍ରକାରର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଫର୍ମ ଫିଲ୍ଅପ୍ 22 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସମସ୍ତ ସୂଚନା ପାଇଁ ଛାତ୍ରଛାତ୍ରୀମାନେ www.bcodisha.ac.in ୱେବସାଇଟ୍କୁ ଯାଇ ଯାଞ୍ଚ କରିପାରିବେ। ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନରେ ଫର୍ମ ପୂରଣ ହେବା ସହିତ ଅଫଲାଇନ୍ ବ୍ୟବସ୍ଥା ମଧ୍ୟ ରହିଛି। ପତ୍ର ବିନିମୟ ମାଧ୍ୟମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଫର୍ମ ପୂରଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରବିଆଇ ପ୍ରଥମ ଥର ପାଇଁ ନୂଆ ନିୟମ ଆଣିଛି, ଯେଉଁଥିରେ ସୁନା ସହ ରୂପା ଅଳଙ୍କାର ଏବଂ ରୂପା ମୁଦ୍ରା ଉପରେ ମଧ୍ୟ ଋଣ ମିଳିବ। ଏହା 1 ଏପ୍ରିଲ 2026ରୁ ଲାଗୁ ହେବ। ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ହାଉସିଂ ଫାଇନାନ୍ସ କମ୍ପାନୀମାନେ ଏବେ ରୂପା ଉପରେ ମଧ୍ୟ ଦେବେ। ସୁନା କିମ୍ବା ରୂପା ଇଟା, ଇଟିଏଫ୍, ମ୍ୟୁଚୁଆଲ ଫଣ୍ଡ ଉପରେ ଋଣ ମିଳିବ ନାହିଁ, କେବଳ ଅଳଙ୍କାର ଏବଂ ମୁଦ୍ରା ଯୋଗ୍ୟ। ଲୋନ୍ ନେବା ସୀମା: ସୁନା ଅଳଙ୍କାର ସର୍ବାଧିକ 1 କିଲୋ, ରୂପା ଅଳଙ୍କାର 10 କିଲୋ, ସୁନା ମୁଦ୍ରା 50 ଗ୍ରାମ, ରୂପା ମୁଦ୍ରା 500 ଗ୍ରାମ। ଋଣ ଦେବା ରାଶି ଅଲ୍ଟି ଭି 2, 5 ଲକ୍ଷ ପର୍ଯ୍ୟନ୍ତ 85, 2, 5ରୁ 5 ଲକ୍ଷ ପର୍ଯ୍ୟନ୍ତ 80, 5 ଲକ୍ଷ ଉପରେ 75। ଲୋନ୍ ପୁରା ଫେରତ ଦେଇଦେଲେ 7 ଦିନ ଭିତରେ ବ୍ୟାଙ୍କ ଅଳଙ୍କାର ଫେରାଇବାକୁ ପଡ଼ିବ, ନହେଲେ ପ୍ରତିଦିନ 5,000 କ୍ଷତିପୂରଣ ଦେବାକୁ ପଡ଼ିବ। ଯଦି ଲୋନ୍ ଫେରତ ଦେଇପାରିବେନି, ତେବେ ବ୍ୟାଙ୍କ ନୋଟିସ୍ ଦେଇ ସୁନା ରୂପା ନିଲାମ କରିପାରିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ମାତ୍ର ଆଜି ଦିନ ବାକି। ସବୁ ପ୍ରାର୍ଥୀ ଜୋରଦାର କ୍ୟାମ୍ପେନରେ ବ୍ୟସ୍ତ। ଘରେ ଘରେ ବୁଲି ଭୋଟ ମାଗୁଛନ୍ତି। କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ ପ୍ରତିଶ୍ରୁତି ଓ ସଭା ସମାବେଶ ହେଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ସ୍ନେହାଙ୍ଗିନୀ ଛୁରିଆ ପାଇଁ ଭୋଟ ମାଗିଲେ। ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ପଛରେ ପଡ଼ି ନ ରହି ରୋଡ ଶୋ ଏବଂ ସମ୍ପର୍କ ସଭା କରୁଛନ୍ତି। ଆଜି ସନ୍ଧ୍ୟାରେ ପ୍ରଚାର ସମାପ୍ତ ହେବ ଏବଂ 11 ତାରିଖରେ ଭୋଟ ହେବ। ପରବର୍ତ୍ତୀ ଖବର, ଆମେରିକା ଯାଇପାରିବେନି ମୋଟା, ସୁଗାର, ହାର୍ଟ ରୋଗୀ। ଟ୍ରମ୍ପ ପ୍ରଶାସନ ଭିସାର ନିୟମକୁ ଆହୁରି କଠୋର କରି ଆବେଦକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ମୁଖ୍ୟ ମାନଦଣ୍ଡ କରିଛି। ମେଦବହୁଳ, ମଧୁମେହ, ହୃଦରୋଗ, ଫୁସଫୁସ ସମସ୍ୟା, କର୍କଟ ଭଳି ଗୁରୁତର ରୋଗ ଥିଲେ ଭିସା ଖାରଜ ହୋଇପାରେ। ଭିସା ଅଧିକାରୀମାନେ ଏବେ ଆବେଦକଙ୍କ ସମଗ୍ର ମେଡିକାଲ ଇତିହାସ ଏବଂ ଫିଟନେସ୍ ଯାଞ୍ଚ କରିବେ। ଏହା ଆମେରିକାର ପବ୍ଲିକ ଚାର୍ଜ ପଲିସିକୁ ଆହୁରି କଠୋର କରିଥାଏ, ଯେଉଁଥିରେ ଅସୁସ୍ଥ ବ୍ୟକ୍ତି ସରକାରୀ ସମ୍ବଳର ବୋଝ ହୋଇପାରନ୍ତି ବୋଲି ମନାଯାଏ। ଆବେଦକଙ୍କ ଅର୍ଥ ଶକ୍ତି ମଧ୍ୟ ଯାଞ୍ଚିତ ହେବ, ଚିକିତ୍ସା ଖର୍ଚ୍ଚ ସେ ନିଜେ ବ୍ୟୟ କରିପାରିବେ କି ନାହିଁ। ବିଶେଷଜ୍ଞମାନେ କହୁଛନ୍ତି, ଏହି ନୀତି ଯୋଗ୍ୟ ଆବେଦକମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ ବୋଲି ଖବର ମିଳିଛି। ଖବର, ନଭେମ୍ବର ଆରମ୍ଭରୁ ବଢ଼ିଲାଣି ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ, 4ରୁ 5 ଦିନ ମଧ୍ୟରେ ଥରିବ ଓଡ଼ିଶା। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ଆସୁଥିବାରୁ ଶୀତ ବଢ଼ୁଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। 14 ତାରିଖ ପରେ ପାରଦ 10 ଡିଗ୍ରୀ ସେଲସିୟସ୍ ତଳକୁ ଖସିପାରେ ବୋଲି ପାଣିପାଗ ବିଜ୍ଞାନୀଙ୍କ କହିବା। ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଶୀତ ଅଧିକ ଅନୁଭୂତ ହେବ। ଉପକୂଳ ଅଞ୍ଚଳରେ ଆର୍ଦ୍ରତା ଥିବାରୁ ତାପମାତ୍ରାରେ ବିଶେଷ ହ୍ରାସ ଦେଖାଯାଇନି। ଆସନ୍ତା 4ରୁ 5 ଦିନରେ ଆହୁରି ତାପମାତ୍ରା କମି ଅଧିକ ଶୀତ ବଢ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ ସିଜିନରେ ହଠାତ୍ ଏତେ କମିଗଲା ସୁନା ଦର। ବିବାହରେ ସୁନାର ଚମକ ଫିକା। ଆଜି ପୁଣି ସୁନା ଓ ରୂପା ଦର କମିଛି। ବିଶ୍ୱ ବଜାରର ଅସ୍ଥିରତା ଓ ପର୍ବପର୍ବାଣୀ ଶେଷ ହେବା ପରେ ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ପାଉଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,22,160 ଟଙ୍କା, ଯେତେବେଳେ 22 କ୍ୟାରେଟ୍ 1,12,510 ଟଙ୍କା। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 1,22,020 ଟଙ୍କା ଓ 22 କ୍ୟାରେଟ୍ 1,11,850 ଟଙ୍କାରେ ବିକ୍ରି ହେଉଛି। କମ୍ ମୂଲ୍ୟରୁ କ୍ରେତାଙ୍କ ଆଗ୍ରହ ବଢ଼ିପାରେ ଓ ଚାହିଦା ବୃଦ୍ଧି ହୋଇପାରେ।